ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ହେଲା, ଦେଖନ୍ତୁ, ଆମର ଯେଉଁ ଯାଞ୍ଚ କମିଟି ଗଠନ କରାଯାଏ, ତ ସେଥିରେ ଆମର କିଏ କିଏ ସବୁ ମେମ୍ବର ରୁହନ୍ତି, ଆମେ ସେ ବିଷୟରେ ଜାଣିବା। ଏଇଟା ଦେଖନ୍ତୁ, ଯଦି ଆପଣ ଜାଣିନାହାନ୍ତି ଏବେ ପର୍ଯ୍ୟନ୍ତ, ତାହେଲେ ଏଇ ଭିଡ଼ିଓଟା କେବଳ ଆପଣଙ୍କ ପାଇଁ ହିଁ। ଯଦି ଭୁଲି ଯାଇଛନ୍ତି, ଯଦି ପୁରୁଣା ଦିଦି ଥିବେ ତାହେଲେ ଭୁଲି ଯାଇଥିବେ, କିମ୍ବା ଯଦି ନୂଆ ଦିଦିମାନେ ଅଛନ୍ତି, ଯେଉଁମାନେ କି ଏହି ଗାଇଡ଼ଲାଇନ୍ଟିକୁ ଦେଖିକିନା ସେମାନେ ନିଜର ଯାଞ୍ଚ କମିଟି ଗଠନ କରିପାରିବେ। ତ ଏଇଟା ହେଲା, ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ଏବଂ ସହରାଞ୍ଚଳରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ ଗୋଟିଏ ଲେଖାଏଁ ଯାଞ୍ଚ କମିଟି ଗଠନ କରାଯାଇଅଛି। ନିମ୍ନଲିଖିତ ସଭ୍ୟ ସଭ୍ୟାଙ୍କୁ ନେଇ ଯାଞ୍ଚ କମିଟି ଗଠନ କରାଯିବାର ବ୍ୟବସ୍ଥା ରହିଛି। କିଏ କିଏ ରହିବେ? ଏଇଠି ଦେଖନ୍ତୁ କିଏ କିଏ ରହିବେ। ଠିକ୍ ଅଛି। ଏଠି ଅବସରପ୍ରାପ୍ତ, ଏକରେ ଅବସରପ୍ରାପ୍ତ ବା ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାର କର୍ମକର୍ତ୍ତା। ଅବସରପ୍ରାପ୍ତ କହୁଛି, ଯେଉଁମାନେ ରିଟାୟାର୍ଡ଼ ହେଇଯାଇଥାନ୍ତି, ଚାକିରିରୁ ଅବସର ନେଇଥାନ୍ତି, ସେମାନେ ଜଣେ ଯିଏ ବି ଥିବେ, ସେ ବ୍ୟକ୍ତି ଜଣେ ଆମର ଯାଞ୍ଚ କମିଟିର ମେମ୍ବର ରହିବେ। ଦୁଇଟି ଗ୍ରେଡ଼ିଂ ହୋଇଥିବା ସ୍ୱୟଂ ସହାୟକ ଦଳର ସଭାପତି। ଦୁଇଟି ଗ୍ରେଡ଼ିଂ ହୋଇଥିବା, ଦୁଇଟି, ଠିକ୍ ଅଛି, ଦୁଇଟି ଏସ୍ ଏଚ୍ ଜି, ଦୁଇଟି ଏସ୍ ଏଚ୍ ଜି ଯେଉଁ ଅଛି, ସେ ଏସ୍ ଏଚ୍ ଜିର ସଭାପତି 2 ଜଣ ରହିପାରିବେ। ଯଦି ଗ୍ରାମରେ ଦୁଇଟି ସ୍ୱୟଂ ସହାୟକ ଦଳ ନଥିବ, ତେବେ ଗୋଟିଏ ଦଳର ସଭାପତି ଓ ସମ୍ପାଦିକା। ତାହେଲେ ମନେକର ସେ ଗ୍ରାମରେ ଏସ୍ ଏଚ୍ ଜି କେବଳ ଗୋଟେ ଅଛି, ଗୋଟେ ହିଁ ଆମର ସ୍ୱୟଂ ସହାୟକ ଦଳ ଅଛି, ତାହେଲେ ସେଇ ସ୍ଥଳରେ ସେହି ଏସ୍ ଏଚ୍ ଜିର ସଭାପତି ଏବଂ ସମ୍ପାଦିକା 2 ଜଣ ଯାକ ଆମ ଯାଞ୍ଚ କମିଟିରେ ରହିବେ। ଠିକ୍ ଅଛି, ଏଇଟା କ୍ଲିଅର୍ ହେଲା। ଆମେ ପ୍ରକାଶ ଥାଉ କି ଯେଉଁ ସ୍ୱୟଂସହାୟକ ଦଳ ସକାଳ ଜଳଖିଆ ପରିଚାଳନା କରୁଥିବେ, ସେ ଦଳରୁ ସଦସ୍ୟ ଗ୍ରହଣ କରାଯିବ ନାହିଁ। ଠିକ୍ ଅଛି। ଯଦି ମନେକର ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଜଳଖିଆ ସ୍ୱୟଂ ସହାୟକ ଗୋଷ୍ଠୀ ଦେଉଥାନ୍ତି, ତାହେଲେ ଆମେ ସେଇ ସ୍ୱୟଂ ସହାୟକ ଗୋଷ୍ଠୀର କୌଣସି ସଭାପତି କିମ୍ବା ସମ୍ପାଦିକାକୁ ଯାଞ୍ଚ କମିଟିର ମେମ୍ବର ରଖିପାରିବା ନାହିଁ। 2 ନମ୍ବର କ୍ଲିଅର୍ ହେଲା। ତାପରେ 3ରେ ଜଣେ ଭିନ୍ନକ୍ଷମ, ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଆମର ଯାଞ୍ଚ କମିଟିରେ ମେମ୍ବର ରହିପାରିବେ। ମାତୃ କମିଟିର ମୁଖ୍ୟ, ମାତୃ କମିଟିର ଯେଉଁ ଆମର ମାତୃ କମିଟି ଗଠନ କରାଯାଏ, ସେଥିରେ ଯିଏ ମୁଖ୍ୟ ଥିବେ, ଯିଏ ସଭାପତି ଥିବେ ଆମର ମାତୃ କମିଟିର, ସେ ଏଥିରେ ମେମ୍ବର ରହିବେ। ତାପରେ ହେଲା ଗ୍ରାମ ଶିକ୍ଷା କମିଟିର ସଭାପତି, ଏସ୍ ଏମ୍ ସିର ସଭାପତି, ଯେଉଁଟାକି ଆମର ଗ୍ରାମ ଶିକ୍ଷା କମିଟିର ସଭାପତି ଥାନ୍ତି, ସେ ଏହି କମିଟିରେ ମେମ୍ବର ରହିବେ। ସୂଚନା ଯୋଗ୍ୟ ଯେ ଯାଞ୍ଚ କମିଟିର ମୁଖ୍ୟ ଭାବରେ ଅବସରପ୍ରାପ୍ତ ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାର କର୍ମକର୍ତ୍ତା ରହିବେ। ଯଦି ଏପରି ବ୍ୟକ୍ତି ନ ମିଳନ୍ତି, ତେବେ ସବୁଠାରୁ ଅଧିକ ଶିକ୍ଷିତ ବ୍ୟକ୍ତି ଏହି କମିଟିର ମୁଖ୍ୟ ବା ସଭାପତି ରହିବେ। ଯଦି ଆପଣଙ୍କର ଗ୍ରାମରେ ଅବସରପ୍ରାପ୍ତ କେହି ବ୍ୟକ୍ତି ନଥାନ୍ତି, ତାହେଲେ ସେଇ ସ୍ଥଳରେ ଯିଏ ଉଚ୍ଚ ଶିକ୍ଷିତ ଥିବେ, ତାଙ୍କୁ ଆପଣ ଯାଞ୍ଚ କମିଟିର ମେମ୍ବର ଭାବରେ ରଖିପାରିବେ। ଏବଂ ଏହି ମେମ୍ବର ସଭାପତି କିଏ ରହିବେ? ଏହି ମେମ୍ବର ସଭାପତି ମାନେ ଏହି ଯାଞ୍ଚ କମିଟିର ସଭାପତି, ସରି, ଯାଞ୍ଚ କମିଟିର ସଭାପତି ଆମର କିଏ ରହିବେ? ସେ ରହିବେ, ଏଇଟା ହେଲା ଆମର ଯିଏ କହୁଛି ଅବସରପ୍ରାପ୍ତ ସରକାରୀ ଯିଏ ବ୍ୟକ୍ତି ଥିବେ, ସେ ଆମର ଯାଞ୍ଚ କମିଟିର ମୁଖ୍ୟ ରହିବେ। ଠିକ୍ ଅଛି। ତାହେଲେ ଏବେ ଆମର କେତେ ଜଣ ମେମ୍ବର ହେଲେ? ଅବସରପ୍ରାପ୍ତ ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାର କର୍ମକର୍ତ୍ତା ଯିଏ, ସିଏ ରହିବେ ମେମ୍ବର, ପ୍ଲସ୍ ମୁଖ୍ୟ ବି ରହିବେ। ତାପରେ ରହିଲା ଦୁଇଟି ଗ୍ରେଡ଼ିଂ ହୋଇଥିବା ସ୍ୱୟଂ ସହାୟକ ଦଳର ସଭାପତି, ଏସ୍ ଏଚ୍ ଜିର 2 ଜଣ, ଠିକ୍ ଅଛି, ଜଣେ ଭିନ୍ନକ୍ଷମ ବ୍ୟକ୍ତି, ମାତୃ କମିଟିର ମୁଖ୍ୟ, ଗ୍ରାମ ଶିକ୍ଷା ସଭାପତି, ଗ୍ରାମ ଶିକ୍ଷା କମିଟିର ସଭାପତି। ତାହେଲେ ଆମର କେତେ ଜଣ ରହିଲେ? ଗୋଟେ କନଫ୍ୟୁଜନ୍ ହୁଏ। 1, ଏଇଠି 2 ହେବ, ତାପରେ ଏଠି 1, ଏଠି 1, ଏଇଠି 1। ତାହେଲେ ଆମର 2, 3, 4, 5, 6। ତାହେଲେ 6 ଜଣ ଆମର ଯାଞ୍ଚ କମିଟିରେ ମେମ୍ବର ରହିବେ। ତ ଏହିଟା ରହିଲା ଆମର ଯାଞ୍ଚ କମିଟିର ଯେଉଁ କମିଟି ଗଠନ କରାଯାଏ, ସେଥିରେ ଆମର 6 ଜଣ ମେମ୍ବର ରୁହନ୍ତି। ଠିକ୍ ଅଛି, ତାହେଲେ ଯଦି ଆପଣ ଏଥିରୁ ପାଇଛନ୍ତି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଆଉ ଯଦି ଏ ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।